ପୁଣି ଥରେ ପରିବର୍ତ୍ତିତ ନାମ ରଶ୍ମି ସାର୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଯେଉଁ ଅଧିକାର ଦ୍ୱାରା ମଣିଷ ତାର ଜୀବନ, ସ୍ୱାଧୀନତା ଓ ମର୍ଯ୍ୟାଦାର ସୁରକ୍ଷା କରିପାରେ, ତାକୁ ହିଁ ମାନବିକ ଅଧିକାର କୁହାଯାଏ। ସମାଜରେ ଏକ ସଭ୍ୟ, ମର୍ଯ୍ୟାଦାପୂର୍ଣ୍ଣ ଓ ବିକଶିତ ଜୀବନଯାପନ ନିମନ୍ତେ ମାନବିକ ଅଧିକାର ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏହି ଅଧିକାର ଗୁଡ଼ିକ ମଣିଷର ଆଜନ୍ମ ଅଧିକାର। ବିଶେଷ କରି ଏହି ଅଧିକାର ଗୁଡ଼ିକ ଏହି ଦୃଷ୍ଟିକୋଣରୁ ଆମେ ଉପଭୋଗ କରିଥାଉ, ଯେମିତି ବ୍ୟକ୍ତିର ଜୀବନ, ସ୍ୱତନ୍ତ୍ରତା ଓ ନିରାପତ୍ତାର ଅଧିକାର। ତାପରେ ଯଦି ଆମେ ଦେଖିବୁ, ଦାସତ୍ୱ ଓ ଦାସତ୍ୱ ବ୍ୟବସାୟ ବିରୁଦ୍ଧରେ ଅଧିକାର, ଏହା ମଧ୍ୟ ଆମେ ବୁଝିପାରୁ। ନିର୍ଯାତନା, ନିଷ୍ଠୁର, ଅମାନବୀୟ କିମ୍ବା ଅପମାନ ସୂଚକ ବ୍ୟବହାର ଅଥବା ଦଣ୍ଡ ବିରୁଦ୍ଧରେ ଅଧିକାର, ମନମୁଖୀ ଗିରଫଦାରୀର ଅଟକ କିମ୍ବା ନିର୍ବାସନ ବିରୁଦ୍ଧରେ ଅଧିକାର, ପ୍ରତ୍ୟେକ ବ୍ୟକ୍ତିର ନିଜସ୍ୱ, ନିଜ ପରିବାର, ଗୃହ ଓ ପତ୍ର ବିନିମୟର ଏକ ଏକାନ୍ତତା ବା ଗୋପନୀୟତା ଅଧିକାର, ନିଜ ରାଷ୍ଟ୍ରରେ ବିଚରଣ, ବାସସ୍ଥାନ ଏବଂ ବିଦେଶ ଭ୍ରମଣ ଓ ପ୍ରତ୍ୟାବର୍ତ୍ତନର ଅଧିକାର, ଜାତୀୟତା ଧାରଣା ଧାରଣ ଜାତୀୟତା ଧାରଣ ପରିବର୍ତ୍ତନର ଅଧିକାର, ଛୁଟି, ବିଶ୍ରାମ ଓ ଅବସର ନେବାର ଅଧିକାର ଆଦି ଏହି ମାନବିକ ଅଧିକାର ବୋଲି ବୁଝୁ। ଏ ମାନବିକ ଅଧିକାରର ବୈଶିଷ୍ଟ୍ୟ ଗୁଡ଼ିକ ହେଲା, ଏକରେ ମାନବିକ ଅଧିକାର ଗୁଡ଼ିକ ବ୍ୟକ୍ତିର ଜୀବନ, ଯୋଗ୍ୟତା ଓ ମର୍ଯ୍ୟାଦାର ସୁରକ୍ଷାର କବଚ। ଦୁଇରେ ଯଦି ଆମେ ଦେଖିବୁ, ସେଗୁଡ଼ିକ ମୌଳିକ, ସହଜାତ ଓ ଅହସାନ୍ତରଣୀୟ। ତିନିରେ ସେଗୁଡ଼ିକ ସାର୍ବଜନୀନ ଓ ସର୍ବବ୍ୟାପୀ। ଚାରିରେ ମାନବାଧିକାର ଗୁଡ଼ିକ ମୁଖ୍ୟତଃ 7 ଗୋଟି ମୌଳିକ ସ୍ୱାଧୀନତାର ସମାହାର। ପାଞ୍ଚରେ ମିଳିତ ଜାତିସଂଘ ଦ୍ୱାରା ମାନବାଧିକାରର ସାର୍ବଜନୀନ ଘୋଷଣାନାମା ମାନବାଧିକାର ଗୁଡ଼ିକର ଆଧାରଶିଳା ରୂପେ ସ୍ୱୀକୃତ। ଛଅରେ ମାନବାଧିକାର ଗୁଡ଼ିକ ବିବେକ ଓ ନୈତିକତା ଦ୍ୱାରା ପରିଚାଳିତ। ସାତରେ ସୁଖୀ ମଣିଷ, ସମୃଦ୍ଧ ରାଷ୍ଟ୍ର ଓ ସୁସ୍ଥ ପୃଥିବୀ ନିମନ୍ତେ ମାନବାଧିକାର ଗୁଡ଼ିକ ସ୍ଥାୟୀ ସୂଚକ ରୂପେ କାର୍ଯ୍ୟ କରନ୍ତି। ଏବେ ଜାଣିବା ଏହି ମାନବାଧିକାର ଉଲ୍ଲଂଘନ ଓ ସୁରକ୍ଷା। ମାନବାଧିକାର ଗୁଡ଼ିକ ବିଭିନ୍ନ ଉପାୟରେ ଉଲ୍ଲଂଘନ ହୋଇଥାଏ, ଯେମିତି ସେଗୁଡ଼ିକ ମଧ୍ୟରେ ଜାତି, ବର୍ଣ୍ଣ, ଧର୍ମ, ଅଞ୍ଚଳ ଓ ଲିଙ୍ଗ ବିଦ୍ୱେଷ, ଦମନମୂଳକ ଆଇନ, ଆତଙ୍କବାଦ, ହିଂସା, ପୋଲିସ ଓ ନିରାପତ୍ତା ବାହିନୀର ମାତ୍ରାଧିକ କାର୍ଯ୍ୟ, ଦୁର୍ନୀତି, ଶୋଷଣ, ସାମ୍ରାଜ୍ୟବାଦ ଓ ଉପନିବେଶବାଦ, ମନ୍ଦ ଓ ସାମାଜିକ ପରମ୍ପରା, ଅର୍ଥନୈତିକ ଅନୁନ୍ନତି ଏବଂ ଶିକ୍ଷା ସଚେତନତାର ଅନ୍ତର୍ଭୁକ୍ତ। ଏହି ମାନବାଧିକାର ସୁରକ୍ଷା ନିମନ୍ତେ ମିଳିତ ଜାତିସଂଘ ମାନବାଧିକାର ଆୟୋଗ, ଭାରତରେ 1993 ମସିହାରେ ଜାତୀୟ ମାନବାଧିକାର ଆୟୋଗ ଏବଂ ସେପ୍ଟେମ୍ବର 29 2003 ମସିହାରୁ ଓଡ଼ିଶା ରାଜ୍ୟ ମାନବାଧିକାର ଆୟୋଗ କାର୍ଯ୍ୟ କରି ଆସୁଛି। ଏହାଛଡ଼ା ସମୁଦାୟ 30 ଧାରା ବିଶିଷ୍ଟ ମାନବାଧିକାର ଘୋଷଣାନାମା, ଯାହା ମିଳିତ ଜାତିସଂଘ ସାଧାରଣ ପରିଷଦର ପ୍ରସ୍ତାବ ସଂଖ୍ୟା 217 ଏ ବଳରେ ପ୍ୟାରିସ୍ ଅଧିବେଶନରେ 58ଟି ରାଷ୍ଟ୍ର ସମର୍ଥନରେ 1948 ମସିହା ଡିସେମ୍ବର 10 ତାରିଖ ଗୃହୀତ ହୋଇଥିଲା ଏବଂ ସେହି ଦିନଠାରୁ ଆମେ ଡିସେମ୍ବର 10 ତାରିଖକୁ ବିଶ୍ୱ ମାନବାଧିକାର ଦିବସ ରୂପେ ପାଳନ କରି ଆସୁଅଛୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟିଏ କ୍ଲାସ୍ରେ। ସେତିକି ଦିନ ପାଇଁ ରହୁଛି। କ୍ଲାସ୍ଟା ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କିମ୍ବା ସେୟାର କିମ୍ବା କମେଣ୍ଟ ଦିଅନ୍ତୁ। ପୁଣି ପରବର୍ତ୍ତୀ କ୍ଲାସ୍ରେ ଆଉ ଗୋଟେ ନୂତନ ବିଷୟବସ୍ତୁ ନେଇ ମୁଁ ଉପସ୍ଥିତ ହେବି। ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।